ଆଚ୍ଛା କହିଲେ ଦେଖି କଞ୍ଚା ହଳଦିଆ ପାଚିଲେ କଳା ନ କହି ପାରିଲେ ରାଜ୍ୟରୁ ପଳା ଏହାର ଉତ୍ତର କ'ଣ ଏହାର ଉତ୍ତର ହେଉଛି ଖଜୁରୀ ପରବର୍ତ୍ତୀ ପ୍ରଶ୍ନ ଆଚ୍ଛା କହିଲେ ଦେଖି ଗୋଟିଏ ଥାଳିରେ ଦୁଇଟି ଅଣ୍ଡା ଗୋଟିଏ ଗରମ ଅନ୍ୟଟି ଥଣ୍ଡା ପ୍ରଶ୍ନଟି ଆଉ ଥରେ କହି ରଖୁଛି ଗୋଟିଏ ଥାଳିରେ ଦୁଇଟି ଅଣ୍ଡା ଗୋଟିଏ ଗରମ ଅନ୍ୟଟି ଥଣ୍ଡା ଏହାର ଉତ୍ତର ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର ପରବର୍ତ୍ତୀ ପ୍ରଶ୍ନ ଆଚ୍ଛା କହିଲେ ଦେଖି କେତେବେଳେ ପିଏ କଳା ପାଣି ମୁହିଁ କେତେବେଳେ ପିଏ ନାଲି ପେଟ ଖାଲି ହେଲେ ମୁହଁ ଶୁଖିଯାଏ ଆଉ ନ ପାରଇ ଚାଲି ଏହାର ଉତ୍ତର କ'ଣ ଏହାର ଉତ୍ତର ହେଉଛି କଲମ ଓକେ ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଚ୍ଛା କହିଲ ଦେଖି ଏଇଠି ନାହିଁ ଏଇଠି ଅଛି ଯେଣେ ଧାଇଁଲେ ତେଣେ ପଳାଉଛି ଏହାର ଉତ୍ତର କ'ଣ ଏହାର ଉତ୍ତର ହେଉଛି ଛାଇ ପରବର୍ତ୍ତୀ ପ୍ରଶ୍ନ ଆଚ୍ଛା କହିଲେ ଦେଖି ବୁଣିଲି ଖେସାରି ଉଠିଲା ବିରି ଫଳ ଧରିଗଲା ବେଲ ପାଠୁଆମାନେ ନ କହିପାରିଲେ ମୂର୍ଖ ହେଲେ ଗେଲ ଏହାର ଉତ୍ତର କ'ଣ ଏହାର ଉତ୍ତର ହେଉଛି ବାଇଗଣ ଓକେ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଏତିକି ରହୁଛି ବାଏ ବାଏ ଟେକ୍ କେୟାର୍ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ